ମୁନାର ଜେଜେମାଙ୍କର ଜାତିଗୋତ୍ର ବିଚାର ଅଧିକ। ଏପରିକି କେହି ଜଣେ ତାଙ୍କର ପାଣି ଗ୍ଲାସକୁ ଛୁଇଁଦେଲେ ତାହା ମାରା ହୋଇଗଲା ବୋଲି ଫୋପାଡ଼ି ଦିଅନ୍ତି। ଖାଦ୍ୟ ବସ୍ତ୍ର ମଧ୍ୟ ସେହିପରି। ତାଙ୍କ ଘର ଏରୁଣ୍ଡି ବନ୍ଧ ଡେଇଁବାକୁ ଲୋକେ ଡରନ୍ତି। ସେ ମଧ୍ୟ ଏଥିପାଇଁ କେଉଁଠିକୁ ବୁଲାବୁଲି କରିବାକୁ ଯାଇପାରନ୍ତିନି। ହେଲେ ନାତି ତାଙ୍କର ଭଲ ପାଇ ଅନ୍ୟ ଏକ ଜାତିର ଝିଅ ବାହା ହେଲା। ଜେଜେମା ପ୍ରତିବାଦ ଜଣାଇଲେ ମଧ୍ୟ ତାଙ୍କ କଥା ରହିଲାନି। ସେଥିପାଇଁ ନିଜେ ଅଲଗା ରୋଷେଇ କରି ସେ ଖାଇଲେ। ଯେତେ ଯିଏ ବୁଝାଇଲେ ବି ହେଲାନି। ନାତୁଣୀ ବୋହୂ ତାଙ୍କର ଏକ ଚିକିତ୍ସାଳୟରେ କାର୍ଯ୍ୟରତ, ଭଲ ପୋଜିସନରେ ଅଛନ୍ତି। ନାତୁଣୀ ବୋହୂ ଯେ ତାଙ୍କର ମନକୁ ଯାଏନି ତାହା ନୁହେଁ, ହେଲେ ଅନ୍ୟ ଜାତିର। ତାକୁ ଦେଖିଲେ ଜେଜେମା ମୁହଁ ଆମ୍ବିଳା କରିଦିଅନ୍ତି। ଏହିପରି କିଛି ବର୍ଷ ବିତିଯାଏ। ବୟସାଧିକ୍ୟ ଯୋଗୁଁ ଜେଜେମାଙ୍କର କାର୍ଯ୍ୟ କରିବା ଶକ୍ତି କ୍ରମେ ହ୍ରାସ ପାଏ। ବୁଢ଼ୀ ରକ୍ତହୀନତା ରୋଗରେ ପୀଡ଼ିତ ହୁଅନ୍ତି। ଘର ଲୋକେ ତାଙ୍କୁ ଚିକିତ୍ସାଳୟ ନେଇଯାଆନ୍ତି। ସେଠାରେ ଜେଜେମାଙ୍କର ରହିବା ଲାଗି ଏକ କ୍ୟାବିନ୍ ନିଆ ହୁଏ। ନାତୁଣୀ ବୋହୂ ତାଙ୍କର ଉପଯୁକ୍ତ ଚିକିତ୍ସାର ସୁବନ୍ଦୋବସ୍ତ କରନ୍ତି। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିବାକୁ ଉପଦେଶ ଦିଅନ୍ତି। ଜେଜେମା ଛୁଆଁଛୁତି ପାଇଁ ପରୀକ୍ଷା କରିବାକୁ ପ୍ରଥମେ ଅମଙ୍ଗ ହେଲେ ବି ଶେଷରେ ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ପରୀକ୍ଷା ରିପୋର୍ଟ ଅନୁସାରେ ତାଙ୍କର ରକ୍ତ ନେବା ଦରକାର ପଡ଼େ। ତାଙ୍କର ରେୟାର ବ୍ଲଡ ଗ୍ରୁପ ଡୋନର ଖୋଜା ପଡ଼ନ୍ତି। ଶେଷରେ ତାଙ୍କୁ ରକ୍ତ ଦିଆଯାଏ। କିଛି ଦିନ ମଧ୍ୟରେ ସେ ସୁସ୍ଥ ହୋଇ ଘରକୁ ଫେରନ୍ତି। ଘରେ ନାତି ସହ ଦିନେ କଥାବାର୍ତ୍ତା ହେଲା ପରେ ଜାଣନ୍ତି ଯେ ତାଙ୍କର ନାତୁଣୀ ବୋହୂଙ୍କର ରକ୍ତ ତାଙ୍କ ଦେହରେ ଦିଆଯାଇଛି, ଯିଏକି ସେ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ପଦସ୍ଥ କର୍ମଚାରୀ ଅଟନ୍ତି। ଏହା ଶୁଣି ଜେଜେମା ଆଁଟା କରି ନାତିକୁ ଚାହିଁଥାନ୍ତି। ନାତି ତାଙ୍କୁ ଚିଡ଼ାଇବା ଲାଗି କହିଲା, ଜେଜେମା, ଏଣିକି ତୁମେ ଅଛୁଆଁ ହୋଇଗଲ। ତୁମେ ମୋତେ ଆଉ ଛୁଇଁବନି। ଜେଜେମା କହିବେ ବା କ'ଣ? ବୁଝିପାରିଲେ ଯେ ନାତୁଣୀ ବୋହୂ ଯୋଗୁଁ ସେ ଆଜି ନୂଆ ଜୀବନ ପାଇଛନ୍ତି। ଟିକିଏ ମୁରୁକି ହସି ଦେଇ କହିଲେ, ହଁ ରେ, ଏବେ ବୁଝିଲି ମଣିଷ ଗୋଟାଏ ଜାତି ବୋଲି। ବନ୍ଧୁଗଣ, କେବଳ ମୁନାର ଜେଜେମା ନୁହନ୍ତି, ଆଜି ବି ଆମ ସମାଜରେ ଜାତିଭେଦ, ଛୁଆଁ ଅଛୁଆଁ ପ୍ରଥା ପ୍ରଚଳିତ ଅଛି। ଏବେ ବି ଲୋକମାନେ ନାମ ସହ ସାଙ୍ଗିଆ ଖୋଜନ୍ତି। ବାହାଘର ବେଳେ ମଧ୍ୟ ଜାତି ଦେଖନ୍ତି। ପୂର୍ବାପେକ୍ଷା ଏହି ପ୍ରଥା କମିଛି ନିଶ୍ଚୟ, ହେଲେ ସମ୍ପୂର୍ଣ୍ଣ ବିଲୋପ ହୋଇନି। ଧନ୍ୟବାଦ।